ଭଡ଼ା କେତେ ହେଲା? ମ୍ୟାଡ଼ାମ 100 ଟଙ୍କା ଦିଅନ୍ତୁ। ମ୍ୟାଡ଼ାମ ଚେଞ୍ଜ ଦିଅନ୍ତୁ। ମୋ ପାଖରେ ଚେଞ୍ଜ ନାହିଁ। ମ୍ୟାଡ଼ାମ ସକାଳୁ ସକାଳୁ ଫାଷ୍ଟ କଷ୍ଟମର ଆପଣ, ମୁଁ 2000 ଟଙ୍କା ଚେଞ୍ଜ କୋଉଠୁ ଆଣିବି? ସକାଳୁ ସକାଳୁ ମୋତେ କିଏ ଚେଞ୍ଜ ଦବ? ଡ୍ରାଇଭର ହେଇଛ ତ ନିଜ ପାଖରେ 1000, 2000, 5000 ଟଙ୍କା ରଖିବା ଦରକାର ନା? କଷ୍ଟମରକୁ କ'ଣ ପାଇଁ ହଇରାଣ କରୁଛ? ଆଚ୍ଛା କଥା, ମୁଁ ଆପଣଙ୍କୁ ହଇରାଣ କରୁଛି? 100 ଟଙ୍କା ପାଇଁ 2000 ଟଙ୍କା ଦଉଛ? ପାଖରେ ଚେଞ୍ଜ ପଇସା ରଖି ଗାଡ଼ିରେ ବସୁନ। ଏଇ ଖରାପ ବିହେଭ କ'ଣ ପାଇଁ କରୁଛ? ମୁଁ ବ୍ୟବହାର ଖରାପ କଲି? ଓ ଭାଇନା କ'ଣ ହେଲା? ଶୁଣିଲେ ଶୁଣିଲେ 100 ଟଙ୍କାର ବାଟ ଆସିଲେ ଇଏ ମ୍ୟାଡ଼ାମ ଚେଞ୍ଜ ନ ଦେଇ 2000 ଟଙ୍କା ଦଉଛନ୍ତି। ମୁଁ ଚେଞ୍ଜ ଦିଅ କହିଲା ବେଳକୁ ଇଏ ମତେ କହୁଛନ୍ତି ମୁଁ ବ୍ୟବହାର ଖରାପ କଲି। ମୁଁ 100 ଟଙ୍କା ବାଟ ଆସିକି 50 ଟଙ୍କାର ବାଟ ଆସେ, ମୋ ଇଚ୍ଛା। ଏ ଲୋକମାନଙ୍କୁ କ'ଣ ଡାକୁଛ? ଏମାନେ କ'ଣ ପଇସା ଦେବେ? ଦେବି, ନିଶ୍ଚୟ ଦେବି। କେତେ ଟଙ୍କା ତମର? 100 ଟଙ୍କା। 100 ଟଙ୍କା ତ ନିଅ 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 100 ଟଙ୍କା ଏଇ ନିଅ, ଯାଅ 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 ଯାଅ। ଏଇ ନିଅ ତମ 100 ଟଙ୍କା ରଖିକି ବାକି ମତେ ଫେରେଇ ଦିଅ। ସରି, ଆଇ ହାଭ ନୋ ଚେଞ୍ଜ, ନୋ ପ୍ରୋବ୍ଲେମ, କିପ୍ ଇଟ୍। ନା, ଏ କିପ୍ ଫିପ୍ ତମ ପାଖରେ ରଖ। ମତେ କ'ଣ ଭାବିଲ, ମୁଁ କ'ଣ ଭିକାରୀ ଘର ଝିଅ? ମୋ ବାପା ଜେଜେ ବାପାଙ୍କର ଯେତିକି ପ୍ରପର୍ଟି ଅଛି ନା, ଡେଲି 100-100 ଲୋକ ଘରେ ବସି ଖାଇଲେ ବି ସରିବନି। ମତେ ଦେଖଉଛି 100 ଟଙ୍କିଆ ଟିପ୍ସ? ହଉ ଛାଡ଼, ଇଟ୍ସ ଓକେ, ଯଦି ତମ ପାଖରେ ନାହିଁ ମତେ କାଲି ଦେଇଦବ। ଏ ଛାଡ଼ ଫାଡ଼ ତମ ପାଖରେ ରଖ, ଚାଲ ମୋ ସହିତ, ମୁଁ ତମ ପଇସାର ସେଟେଲମେଣ୍ଟ କରିଦେବି। ଭାଇ 2000 ଟଙ୍କା ଚେଞ୍ଜ ଦେଲ? ଆରେ ସକାଳୁ ସକାଳୁ ମୋର ବହି ନାହିଁ ନାହିଁ, ତମେ ଚାଲି ଆସିଲ ଚେଞ୍ଜ ନବାକୁ। ଆରେ ଜିନିଷ କିଛି କିଣିଲେ ସିନା ପଇସା ଚେଞ୍ଜ ହବ। ଓ ଆଚ୍ଛା ହଉ, ଏ ଲେସ୍ ପ୍ୟାକେଟ କେତେ? 25 ଟଙ୍କା। 25 ଟଙ୍କା? ହଁ, ଏଥିରେ 20 ଟଙ୍କା ଲେଖା ହେଇଛି, 5 ଟଙ୍କା ଏକ୍ସଟ୍ରା କ'ଣ ପାଇଁ ଦେବେ? ଏ ଜାଗାରେ ଦୋକାନ କରିବାକୁ ହେଲେ 50,000 ଟଙ୍କା ହାତ ଗୁଞ୍ଜା ଦବାକୁ ପଡୁଛି। ହଁ, ତାପରେ ମାଲ ଗୋଦାମରୁ ସାମାନ ଆଣିବା ପାଇଁ 200 ଟଙ୍କା ଭଡ଼ା ଦେବାକୁ ପଡୁଛି, ଆଉ ତାପରେ ଇଲେକ୍ଟ୍ରି ବିଲ୍। 500 ଟଙ୍କା ଦିନକୁ ବେପାର ହଉନି, 5 ଟଙ୍କା ଅଧିକା ନେଇଗଲି, କଣ୍ଟା ହେଇଗଲା। ନବାର ଅଛି ତ ନିଅ, ନହେଲେ ଯାଅ। ମ୍ୟାଡ଼ାମ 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 ତାକୁ ଛାଡ଼ି ଦିଅନ୍ତୁ। ମ୍ୟାଡ଼ାମ ନା, ମୁଁ ଛାଡ଼ିବିନି। ସକାଳୁ ସକାଳୁ ଗୋଟେ ପାଲା ଲଗେଇଛ। ଆରେ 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 ଏକ୍ସକ୍ୟୁଜ ମି, କୁହନ୍ତୁ ମ୍ୟାଡ଼ାମ। ଲେସ୍ ପ୍ୟାକେଟ ଦେଲେ କେତେ? 25 ଟଙ୍କା ମ୍ୟାଡ଼ାମ। ତମେ ସବୁ ଦୋକାନୀ ମିଶି ଏଠି ପାଲା ଲଗେଇଛ, ଶିଖାଶିଖି ହେଇ ଗୋଟିଏ ରେଟ୍ କହୁଛ? ନା, କିନ୍ତୁ ମୁଁ ଛାଡ଼ିବିନି। ମୋ ଦାଦା ହାଇକୋର୍ଟରେ ଓକିଲ, ତମ ନାଁରେ କଞ୍ଜ୍ୟୁମର କେସ୍ କରି ତମ ସମସ୍ତଙ୍କର ଦୋକାନ ବନ୍ଦ କରେଇଦେବି। ଆରେ ତମ ଦାଦା ଓକିଲ ହେଲେ ମୋ ବଡ଼ବାପା ଜଜ୍। 5 ଟଙ୍କା ପାଇଁ ତମେ 50,000 ଟଙ୍କାର କଥା କହୁଛ? ଯାଉ ଏଇ 100 ଟଙ୍କିଆ ପାଟି। ମୋର ଋଣୀ ହବାର ଅଭ୍ୟାସ ନାହିଁ, ତମେ ଚୁପ୍ ହେଇ ଛିଡ଼ା ହୁଅ, ଦୋକାନୀ ସାଙ୍ଗରେ ମୁଁ କଥା ହଉଛି। ତୁ ଦେଖ ଦେଖ କେମିତି ଏବେ ମିଡିଆକୁ ଡାକେ, କି ଅବସ୍ଥା କରଉଛି, ପୁରା ବ୍ରେକିଂ ନ୍ୟୁଜ୍ କରେଇଦେବି। ଜୟ ମା ଦୁର୍ଗା ମା, 20 ଟଙ୍କା ଦେଇଦେ, ଆଉ ଝାମଲା କରନି ମା, ଦେ ଲୋ ମା, ଦେ ମା, ଦେ ନିଅ। 20 ଟଙ୍କା ପାଇଁ 2000 ଟଙ୍କା? ମୋ ପାଖରେ ଚେଞ୍ଜ ନାହିଁ, ଚେଞ୍ଜ ଦିଅ। ଉଫ୍ ଭାଇ, ତମେ 20 ଟଙ୍କା ରଖ, ଏ ଚାପ୍ଟର କ୍ଲୋଜ୍ କର। ରହ, ତତେ ମୁଁ ଦେଖିବି। ହେ ଏ ହ୍ୟାଲୋ, ଇଆଡ଼େ କୁଆଡ଼େ ଯାଉଛୁ? 100 ଆଉ 20 ଦେବି। ରଖନ୍ତୁ ରଖନ୍ତୁ, ଆଜି ନାହିଁ କାଲି ମିଟ୍ କରିବି, ସେତେବେଳେ ତମେ ମତେ ଦେଇଦବ। ଓକେ। Yes.